ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଦାନା ବାତ୍ୟା ପରେ ପାୱାର ରେଷ୍ଟୋରେସନ ବହୁତ ଜୋରସୋରରେ ଚାଲିଛି। ପ୍ରାୟ 1500 ଲୋକ କାର୍ଯ୍ୟରତ ଅଛନ୍ତି ଏବଂ ଆଜି ଆହୁରି 300 ଲୋକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓ ପାଖାପାଖି ଜିଲ୍ଲାରେ ଯେମିତି ଯାଜପୁର, କଟକ ଏବଂ TPWDL TPSODL ବ୍ରହ୍ମପୁରରୁ ମଧ୍ୟ କିଛି ଲୋକ ଆସିକି ଜଏନ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 12T 33 KV ଫିଡ଼ର 12 ଜାଗା ଚାର୍ଜ ହୋଇଗଲା। 11 KV ଫିଡ଼ର ଆମର 186 ଅଛି। ସେଠି ବର୍ତ୍ତମାନ ଆହୁରି 60 ଫିଡ଼ର୍ସ ଆର୍ ୟେଟ୍ ଟୁ ବି ଚାର୍ଜ। 60 ଫିଡ଼ର ଉପରେ ଆମର ଲୋକ କାମ କରୁଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଫିଡ଼ର ଗୁଡ଼ା ସବୁ ଚାର୍ଜ ହୋଇଛି। ଆମର କନଜ୍ୟୁମର ସଂଖ୍ୟା ଭଦ୍ରକ ଜିଲ୍ଲାରେ 2,91,000 ଏବଂ ସକାଳେ 11 ପର୍ଯ୍ୟନ୍ତ ଆମେ 115,000 କନଜ୍ୟୁମର୍ସ ମାନଙ୍କୁ ଚାର୍ଜ କରିସାରିଥିଲୁ। ସେଟା ପାଖାପାଖି 40% 40% ଲୋକ ଇଲେକ୍ଟ୍ରିସିଟି ପାଇସାରିଛନ୍ତି। ଆଜି ରାତ୍ରି ସୁଦ୍ଧା ଇଏ ଆମର ଡବଲ ହୋଇଯିବ, ମାନେ ପ୍ରାୟ 80% ଲୋକ ଆଜି ଇଭିନିଂ ସୁଦ୍ଧା ଲାଇନ୍ ପାଇଯିବେ। ରାତ୍ରିରେ ମଧ୍ୟ କାର୍ଯ୍ୟ ଆମର ଚାଲୁ ରହିବ ଏବଂ ଆହୁରି କନଜ୍ୟୁମର୍ସ ମାନେ ରାତ୍ରି 11 ପର୍ଯ୍ୟନ୍ତ ଆହୁରି ପ୍ରାୟ 10,000 କନଜ୍ୟୁମର୍ସ ପାଇଯିବେ। କେତେଟା ଅଞ୍ଚଳ ଆମର ଏମିତି ଅଛି ଯେଉଁଟାକି ବର୍ତ୍ତମାନ ମଧ୍ୟ ଜଳମଗ୍ନ ହୋଇକରି ଅଛି, ଯେଉଁଠି ଲାଇନ୍ର ପାଖରେ ୱାଟର୍ ଲଗିଂ ହୋଇଯାଇଛି, ଯେଉଁଠି ପୋଲ୍ ନେଇକି ଯିବାଟା ଅନ୍ଧାର ସମୟରେ ସମ୍ଭବ ନୁହେଁ। ସ୍ନେକ୍ ବାଇଟ୍ ପାଇଁ ବି ଟିକେ ଆମର ୱାର୍କର୍ସ ମାନଙ୍କ ସୁରକ୍ଷା ବି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସେ କାର୍ଯ୍ୟଟା ଆମର ଆସନ୍ତାକାଲି ସକାଳେ ଅର୍ଲି ମର୍ଣ୍ଣିଂ 5:36 ଆରମ୍ଭ ହେବ, 8 ଭିତରେ ସରିଯିବ। ଆମର ଯେଉଁ ଟାର୍ଗେଟ୍ ଅଛି ଆଜି ରାତ୍ରି ମାନେ ସନ୍ଧ୍ୟା 7 ପର୍ଯ୍ୟନ୍ତ 80% ଲୋକ ନିଶ୍ଚିତ ବିଦ୍ୟୁତ ପାଇଯିବେ। ବାଲାନ୍ସ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ କାଲି ସକାଳେ ସକାଳେ ପାଇଛି। ସାର୍ ସବୁଠୁ ବେଶୀ କ୍ଷତି କେଉଁଠି ଭାଇ ମାନେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ? ସବୁଠୁ ବେଶୀ କ୍ଷତି ହେଇଛି ଆମର ବାସୁଦେବପୁର ଧାମରା ଚାନ୍ଦବାଲି ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ବେଶୀ କ୍ଷତି ହେଇଛି। ସାଇକ୍ଲୋନରେ ଯେଉଁ ଗତିପଥ ଥିଲା ଆମର କେନ୍ଦ୍ରାପଡ଼ାକୁ ଯେଉଁ ଅଞ୍ଚଳ ଲାଗିଛି, ରାଜକଣିକା ପାଖରେ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ବେଶୀ କ୍ଷତି ହେଇଛି। ଦୁଇଟା ଆମର 11 KV ଫିଡ଼ର, ଗୋଟେ ତ ହେଲା ବାସୁଦେବପୁର ଫିଡ଼ର ଆଉ ଗୋଟେ ହେଲା ଧାମରା ଚାନ୍ଦବାଲି। ଇଏ ଫିଡ଼ରଟା 33 KV ବହୁତ ଲମ୍ବା ଫିଡ଼ର ବି ଅଛି, ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ସେହି ଅଞ୍ଚଳରେ ହିଁ ଆମର 11 KV ମଧ୍ୟ କ୍ଷତି ହୋଇଛି। ସବ ମୋଟାମୋଟି ହିସାବରେ ଯଦି କହିବା ଆମର ଭଦ୍ରକ ଜିଲ୍ଲାରେ ପ୍ରାୟ 2000 ପୋଲ୍ ଆମର ଭାଙ୍ଗି ଯାଇଛି, ଟିଲ୍ଟ ହୋଇଯାଇଛି, ଭାଙ୍ଗି ପଡ଼ିଛି, ପଡ଼ିଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1000 ପୋଲ୍ଟାକୁ ରିପେୟାର କରିସାରିଛୁ ଆଉ 1000 ପୋଲ୍ରେ ଲୋକ ଲାଗିଛନ୍ତି। ସନ୍ଧ୍ୟା ସୁଦ୍ଧା ପ୍ରାୟ ସେ 1000ରୁ ଆଉ 800 ପୋଲ୍ଟା ହୋଇଯିବ, 200 ପୋଲ୍ ପାଖାପାଖି ଅଛି ଯେଉଁଟା ରାତି ଲେଟ୍ ଇନ୍ ଦି ନାଇଟ୍ କିମ୍ବା ଅର୍ଲି ମର୍ଣ୍ଣିଂ ଟୁମରୋ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।